ନମସ୍କାର, ଆର୍ ଟି ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ତୁମେମାନେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ପବିତ୍ର ଜନ୍ମ ଜୟନ୍ତୀ। ଆଜି ମୁଁ ଏହି ବକ୍ତୃତା ପ୍ରତିଯୋଗିତାରେ ସେହି ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ କିଛି କହିବାକୁ ଯାଉଛି। ସନାତନ ହିନ୍ଦୁ ଧର୍ମର ମହାନ ପ୍ରବକ୍ତା ସ୍ୱାମୀ ବିବେକାନନ୍ଦ ନିଜର ଚିନ୍ତା ଏବଂ ଚେତନାରେ ସମଗ୍ର ବିଶ୍ୱକୁ ଚକିତ କରିଥିଲେ। ସେ 1863 ମସିହା ଜାନୁଆରୀ ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟକାଳର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ ଏବଂ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ସେ କଲିକତା ବିଶ୍ୱବିଦ୍ୟାଳୟରୁ କୃତିତ୍ୱର ସହିତ ବି. ଏ. ପାସ୍ କରିଥିଲେ। ପାଶ୍ଚାତ୍ୟ ଦର୍ଶନରେ ପ୍ରଭାବିତ ହୋଇ ନରେନ୍ଦ୍ର କଲିକତାର ବହୁ ବିଦ୍ୱାନ ବ୍ୟକ୍ତିଙ୍କୁ ପ୍ରଶ୍ନ କରୁଥିଲେ, "ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି? " କାହାରି ପାଖରୁ ସେ ସନ୍ତୋଷଜନକ ଉତ୍ତର ନ ପାଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। 1880 ମସିହାରେ ତାଙ୍କର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତ ହୋଇଥିଲା। ସାକ୍ଷାତ ହେବା ମାତ୍ରକେ ରାମକୃଷ୍ଣ ତାଙ୍କୁ ଏକ ଘରକୁ ଡାକିନେଇ କହିଥିଲେ, "ଭଗବାନ, ମୁଁ ଜାଣିଛି ତମେ ସେହି ପ୍ରାଚୀନ ଋଷି ନର ନାରାୟଣଙ୍କର ଅବତାର। ମାନବ ଜାତିର ଦୁଃଖ ଦୂର କରିବା ପାଇଁ ଧରା ଅବତରଣ କରିଛ। " ନରେନ୍ଦ୍ର ତାଙ୍କୁ ପାଗଳ ବୋଲି ଭାବିଥିଲେ, ମାତ୍ର ପରେ ତାଙ୍କର ସ୍ପର୍ଶ ଲାଭ କରି ସେ ନିଜକୁ ଭୁଲି ଯାଇଥିଲେ। ଶେଷରେ ସେ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପେ ମାନି ନେଇଥିଲେ। ଗୁରୁଙ୍କ ଶିକ୍ଷାରେ ସେ ନିର୍ବିକଳ୍ପ ସମାଧି ଲାଭ କଲେ। ଏହାପରେ ସେ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହୋଇଥିଲେ। 1883 ମସିହାରେ ସେ ବିଶ୍ୱବିଖ୍ୟାତ ହୋଇଥିଲେ। ସେହି ବର୍ଷ ଆମେରିକାର ଚିକାଗୋ ସହରରେ ଆୟୋଜିତ ବିଶ୍ୱ ଧର୍ମ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଜେ. ଏଚ୍. ରାଇଟ୍ଙ୍କ ଉଦ୍ୟମରେ ସେ ସେହି ସମ୍ମିଳନୀରେ ଯୋଗଦେଇ ସନାତନ ଧର୍ମ ଉପରେ ଏକ ସଂକ୍ଷିପ୍ତ ଅଭିଭାଷଣ ଦେବା ପାଇଁ ଅନୁମତି ପାଇଥିଲେ। ତାଙ୍କର ପ୍ରାରମ୍ଭିକ ସମ୍ବୋଧନ "ଆମେରିକାର ଭଉଣୀ ଓ ଭାଇମାନେ" ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ସେହିଠାରେ ସନାତନ ହିନ୍ଦୁ ଧର୍ମର ମହତ୍ତ୍ୱ ପ୍ରତିପାଦନ କରି ସେ ସମସ୍ତଙ୍କୁ ନିବେଦନ କରିଥିଲେ, ସାହାଯ୍ୟ କର, ମାତ୍ର କଳହ କର ନାହିଁ; ଆହରଣ କର, ମାତ୍ର ଧ୍ୱଂସ କର ନାହିଁ; ସୌହାର୍ଦ୍ଦ୍ୟ ଏବଂ ଶାନ୍ତିର ବୀଜ ରୋପଣ କର, ମାତ୍ର ହିଂସା କର ନାହିଁ। ବହୁତ କମ୍ ସମୟ ମଧ୍ୟରେ ସେ ସମଗ୍ର ୟୁରୋପରେ ପ୍ରସିଦ୍ଧି ଲାଭ କଲେ। ସେ ଆମେରିକା, ପ୍ୟାରିସ, ଲଣ୍ଡନ ଓ ୟୁରୋପର ବିଭିନ୍ନ ସ୍ଥାନ ଭ୍ରମଣ କରି ଭାଷଣ ଦେଲେ। ତାଙ୍କର ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ଅନେକ ଲୋକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ସିଷ୍ଟର ନିବେଦିତା ଅନ୍ୟତମ ଥିଲେ। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ହିନ୍ଦୁତ୍ୱର ପ୍ରଚାର ପ୍ରସାରରେ ଲାଗିପଡ଼ିଲେ। ଅସହାୟ ଲୋକଙ୍କର ସେବା କରିବା ପାଇଁ 1897 ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କଲେ। ସ୍ୱାମୀଜୀ କ୍ରମେ ଅସୁସ୍ଥ ହୋଇପଡ଼ିଲେ। 1902 ମସିହାରେ ସେ ଇହଲୀଳା ସମ୍ବରଣ କଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।